ପିଲାମାନେ ଆପଣମାନଙ୍କୁ ଆଉ ଏକ ନିଯୁକ୍ତି ଭିଡ଼ିଓ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରିବେ ଓ SSSC ତରଫ ଗୋଟେ ବଡ଼ ଭ୍ୟାକେନ୍ସିଟେ ରହୁଛି। ତା'ର 4070 ପୋଷ୍ଟ ରହୁଛି। ଜଲ୍ଦି ଆକୁ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ପିଲାମାନେ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ୍ ଦ୍ୱାରା ପାଇପାରିବେ। ତ ପିଲାମାନେ ଆପଣମାନଙ୍କର ଏଜ୍ ଲିମିଟ୍ 21-38 ଭିତରେ ହେଇଥିଲେ ଆପଣମାନେ ଆକୁ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ୟାର ଏଜ୍ ରିଲାକ୍ସେସନ୍ ବି ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ବି ରହୁଛି। ଦେଖନ୍ତୁ ପିଲାମାନେ ନର୍ସିଂ ଅଫିସର ଭ୍ୟାକେନ୍ସି ରହୁଛି, 4070 ପୋଷ୍ଟ ରହୁଛି। ଆପଣଙ୍କ ସାଲାରୀ 29,200 ଷ୍ଟାର୍ଟିଂରୁ 92,300 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମିଳିବ। ତ ପିଲାମାନେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି GNM କରିଥିବେ, ନର୍ସିଂ BSc ନର୍ସିଂ କରିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ପିଲାମାନେ ଦେଖନ୍ତୁ June 8 ଗୋଟେ ଡେଟ୍ରେ ଗୋଟେ ଇଏ ହେଇଛି, ଆସିଛି ନୋଟିଫିକେସନ୍ଟା ଆସିଛି, ଅଲ୍ ଡିଟେଲ୍ସ ଆପଣଙ୍କ ମେନସନ୍ ଅଛି। ତା ସହିତ ଆପଣମାନେ ଦେଖନ୍ତୁ ଏଇଠି ଆପଣଙ୍କ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, 14/5/2022 ଆପଣ କ୍ଲୋଜିଂ ହେବ 25/6/2022। ତ 85/6 ଭିତରେ ଆଉଟାକୁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଅନଲାଇନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି ଆପଣ 30/6/2022। ତ ଏଇଟା ଜଲ୍ଦି ଏଇଟା ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ତା ସହିତ ଦେଖନ୍ତୁ ଏଇଟା ସବୁ ଡିଟେଲ୍ସ ଗୁଡ଼ା ରହୁଛି। ତ ଚାଲନ୍ତୁ କେଉଁ ୱେବସାଇଟ୍ରେ କେମିତି କ'ଣ ଆପ୍ଲାଏ କରି ଦେଖିବା। ପିଲାମାନେ ଏଇଟା ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେନ୍ସ ଷ୍ଟାଫ୍ ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ତରଫରୁ ଏଇଟା ରହୁଛି। ତ ଫାଷ୍ଟ ଆପଣମାନେ ଯଦି ଏଇଟା କେବେ ଆପ୍ଲାଏ କରିନାହାନ୍ତି, ଫାଷ୍ଟ ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ନ୍ୟୁ ୟୁଜର୍ ତ ଏଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟର୍ ୟୁଜର୍ ତାହେଲେ ଏଇଠି କ୍ଲିକ୍ କରିବେ, ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଦେଖନ୍ତୁ ଆପଣ ଯଦି ନ୍ୟୁ ୟୁଜର୍ ଏଇଆ ଉପରେ କ୍ଲିକ୍ କରିକି ଏଇଟା ଦେଖନ୍ତୁ, ଆପଣ ଏଇଟା କ୍ଲିକ୍ କଲେ ସବୁ ଡିଟେଲ୍ସ ଖୋଲିଯିବ, ହାଉ ଆପ୍ଲାଏଟା ସବୁ ଡିଟେଲ୍ସ ଲେଖା ହେଇଛି। ତ ଏକ୍ଜାମିନେସନ୍ ଦେଖନ୍ତୁ ସବୁ ଡିଟେଲ୍ସ ଲେଖା ହେଇଛି, ଦେଖିକି ଚାଲନ୍ତୁ। ଦେଖନ୍ତୁ ବ୍ୟାକ୍ ଅନଲାଇନ୍ ପ୍ରୋସେସିଂ, ଆପଣ ପ୍ରୋସେସିଂ ଉପରେ କ୍ଲିକ୍ କରିବେ, କଲେ ଏଗୁଡ଼ା ସବୁ ଡିଟେଲ୍ସ ଏଗୁଡ଼ା ପଢ଼ି ନିଅନ୍ତୁ। ଓକେ, ଏଠି ଓକେ ମାରିଦେବେ। ଦେଖନ୍ତୁ ଏଗୁଡ଼ା ସବୁ ଡିଟେଲ୍ସ ଆପଣ ଏଗୁଡ଼ା ଫିଲ୍ଅପ୍ କରିକି ଆପଣ ଏଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼୍ କରିବେ, ଏଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼୍ କରିବେ। କିଛି ବି ଡାଉଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆମ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଭାବେ ଜଣେଇବେ, ଆମେ ରିପ୍ଲାଏ ଦେବୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।